ଜୟ ଜଗନ୍ନାଥ ସାଙ୍ଗମାନେ, ଆସିଛି ଏକ ବ୍ରେକିଂ ନ୍ୟୁଜ୍। ରେଳ ଭିତ୍ତିଭୂମି ପାଇଁ ମିଳିବ 1 ଲକ୍ଷ କୋଟି। ଗଡ଼ିଲା ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ। ଛଅ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କଲେ ମୋଦି। ପର୍ଯ୍ୟଟନ, ବାଣିଜ୍ୟ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଗଡ଼ିଲା ଆଉ ଦୁଇ ବନ୍ଦେ ଭାରତ। ଏବେ ସମ୍ପୂର୍ଣ୍ଣ ଖବର। ଓଡ଼ିଶାରେ ଗଡ଼ିଲା ଆଉ ଦୁଇଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍। ଝାଡ଼ଖଣ୍ଡ ଟାଟାରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଛଅଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଟ ଛଅଟି ଟ୍ରେନ୍ ମଧ୍ୟରୁ ଓଡ଼ିଶା ଭାଗରେ ଦୁଇଟି ନୂଆ ଟ୍ରେନ୍ ପଡ଼ିଛି। ଝାଡ଼ଖଣ୍ଡ ଟାଟାରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଛଅଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଟ ଛଅଟି ଟ୍ରେନ୍ ମଧ୍ୟରୁ ଓଡ଼ିଶା ଭାଗରେ ଦୁଇଟି ଟ୍ରେନ୍ ପଡ଼ିଛି। ଟାଟାନଗର ବ୍ରହ୍ମପୁର ଓ ଅନ୍ୟଟି ରାଉରକେଲା ହାୱଡ଼ା ମଧ୍ୟରେ ଚାଲିଲା ବନ୍ଦେ ଭାରତ। ଏହା ସହ ଆଉ ଚାରିଟି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଝାଡ଼ଖଣ୍ଡର ଟାଟାରେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହି ଭିଡ଼ିଓ କନଫରେନ୍ସିଂ ଏହାର ଶୁଭାରମ୍ଭ କରିଛନ୍ତି। ରାଜ୍ୟପାଳ ରଘୁବର ଦାସ ରାଉରକେଲା ଓ ରାଉରକେଲାରେ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବ୍ରହ୍ମପୁର ରେଳ ଷ୍ଟେସନରେ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରି ଉଦ୍ଘାଟନ କରିଛନ୍ତି। ଟ୍ରାଏଲ୍ ରନ୍ ବେଳେ 130 କିଲୋମିଟର ବେଗରେ ଦୌଡ଼ିଥିଲା ବନ୍ଦେ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଝାଡ଼ଖଣ୍ଡରେ ପହଞ୍ଚିଛନ୍ତି। ଏହି ସମୟରେ ସେ ଛଅଟି ନୂଆ ବନ୍ଦେ ଇଣ୍ଡିଆ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପୂର୍ବରୁ ତାଙ୍କର ଜାମସେଦପୁର ଗସ୍ତ ଥିଲା, ଯାହାକୁ ବାତିଲ କରାଯାଇଛି। ଏବେ ସେ ରାଞ୍ଚି ଏୟାରପୋର୍ଟରୁ ହିଁ ଅନଲାଇନ୍ ବିଭିନ୍ନ ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରବଳ ବର୍ଷା କାରଣରୁ ଏହି ନିଷ୍ପତ୍ତି ନିଆଯାଇଥିଲା। ପୂର୍ବରୁ ଏହି ରୋଡ୍ ଶୋକୁ ମଧ୍ୟ ବାତିଲ କରାଯାଇଥିଲା। ଆଉ ମଧ୍ୟ ସୂଚନା ମିଳିଛି, ରେଳ ଭିତ୍ତିଭୂମି ପାଇଁ ମିଳିବ 1 ଲକ୍ଷ କୋଟି, ଯେଉଁଠିକି ପର୍ଯ୍ୟଟନ, ବାଣିଜ୍ୟ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ବ୍ରେକିଂ ଖବରକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।